ବର୍ଷ 1993 ଉତ୍ତରାଖଣ୍ଡର ପଞ୍ଚୁର ଗାଁରେ ରହୁଥିବା ଅଜୟ ଅଚାନକ ଘରୁ କୁଆଡ଼େ ଚାଲିଯାଇଥିଲେ। ପୁଅକୁ ଖୋଜିବା ପାଇଁ ପିତା ଆନନ୍ଦ ସିଂ ବହୁତ ସ୍ଥାନକୁ ଖୋଜିବାକୁ ଗଲେ, କିନ୍ତୁ ପୁଅର କୌଣସି ଖୋଜ ଖବର ମିଳିଲା ନାହିଁ। ପୁଅକୁ ନ ଦେଖିବା କାରଣରୁ ମାଆର ମନ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଗୋଟିଏ ଗୋଟିଏ ଦିନ କାଟିବା ମାଆର ମନ କ'ଣ ହେଉଥିବ କେବଳ ସେହି ମାଆ ହିଁ ଜାଣେ। ପୁଅର ଘରକୁ ଫେରିବା ଆଶଙ୍କା ଧୀରେ ଧୀରେ ମଉଳି ଯାଉଥିଲା, କିନ୍ତୁ 6 ମାସ ପରେ ଅଜୟ ଅଚାନକ ଗାଁକୁ ଫେରିଲା। ଘରକୁ ପୁଅର ଫେରିବା କଥା ଶୁଣି ମାଆ ଆଖିରୁ ଲୁହ ଖୁସିର ଲୁହରେ ପରିଣତ ହୋଇଗଲା। ପୁଅର ସ୍ୱାଗତରେ ଯେତେବେଳେ କବାଟ ଖୋଲିଲା, ସେ ମାଆର ଆଖି ଆଶ୍ଚର୍ଯ୍ୟ ହୋଇଗଲା। ଅଜୟ ଆଜି ଟି ସାର୍ଟ ନୁହେଁ, ଭଗବା ବସ୍ତ୍ର ପିନ୍ଧି ଛିଡ଼ା ହୋଇଛନ୍ତି ମାଆ ସାମ୍ନାରେ, ଏବଂ ନଣ୍ଡା ହୋଇ ବେକରେ ରୁଦ୍ରାକ୍ଷ ମାଳ ଓ କାନରେ କୁଣ୍ଡଳି ପିନ୍ଧିକି ଠିଆ ହୋଇଛନ୍ତି। ହାତରେ ଢାଳ ଧରିକି ତାଙ୍କ ମାଆଙ୍କୁ କୁହନ୍ତି, ମାଆ ଭିକ୍ଷା ଦିଅ। ଏହି ଆଶ୍ଚର୍ଯ୍ୟକର କଥାକୁ ଲେଖିଛନ୍ତି ବରିଷ୍ଠ ପତ୍ରକାର ବିଜୟ ତ୍ରିବେଦୀ ତାଙ୍କ ୟଦା ୟଦା ହିଁ ୟୋଗୀ ପୁସ୍ତକରେ। ଅଜୟକୁ ଏମିତି ଦେଖିକି ମାଆ ସେଠି ସ୍ଥିର ହୋଇଗଲେ, ପାଟିରୁ କିଛି କଥା ବାହାରିଲାନି, ଆଖିରୁ ଲୁହର ଧାର ବହିବାକୁ ଲାଗିଲା। ଯେଉଁ ଭଗବାନ ମଣିଷ ସେ ମାଆର ସାମ୍ନାରେ ଠିଆ ହୋଇଥିଲା, ସେହି ମାଆ ଏବେ କିଛି ବି ବୁଝିପାରୁନଥିଲେ, ସତ୍ୟ ଜାଣିକି ବି ସତ୍ୟ ସହେ କରିପାରୁନଥିଲା। ମାଆ କିନ୍ତୁ ସବୁ ଜାଣନ୍ତି, ସତ୍ୟ ତ ସନାତନ ଅଟେ। ସତ୍ୟ ତ ଏହା ଥିଲା ସନ୍ନ୍ୟାସୀ ଧାରଣ କରିଥିବା ସେହି ମାଆର ହିଁ ପ୍ରକୃତ ପୁଅ। କଲେଜରୁ ଆସୁଥିବା ହସ ହସ ମୁହଁରେ ପ୍ରତିଦିନ ଦେଖୁଥିବା ମାଆ ଆଜି ସେଇ ମାଆର ପୁଅକୁ ସନ୍ନ୍ୟାସୀ ବେଶ ଦେଖି ଆଖିର ଲୁହ ଛଡ଼ା ଆଉ କିଛି ବି ବାହାରୁନଥିଲା। ମାଆର ମନ କହୁଥିଲା, ଏ ପୁଅ ମୋର ହୋଇନଥିବ, କିନ୍ତୁ ଈଶ୍ୱର ଯେତିକି କଠୋର, ଅଜୟ ଏବେ ସେତିକି କଠୋର ହୋଇପଡ଼ିଛନ୍ତି। ତେବେ ଅଜୟରୁ ଆଦିତ୍ୟନାଥ ହୋଇଥିବା ପୁଅ ମାଆକୁ କହିଲା, ଭିକ୍ଷା ଦିଅ। ମାଆ ନିଜକୁ ସମ୍ଭାଳିକି କହିଲେ, ପୁଅ ଏ କିପରିକା ବେଶ, ଘରେ କ'ଣ ଏମିତି କମି ଥିଲା ଯେ ତୁ ଭିକ୍ଷା ମାଗୁଛୁ? ପୁଅ ତାପରେ କହିଲେ, ମାଆ ସନ୍ନ୍ୟାସୀ ହିଁ ମୋ ଜୀବନର ପରମ ଲକ୍ଷ୍ୟ, ୟୋଗୀର ଭୋକ ଭିକ୍ଷାରେ ହିଁ ସନ୍ତୁଷ୍ଟି ଲାଭ କରିବ, ଆପଣ ଭିକ୍ଷାରେ ଯାହା ଦେବେ ତାହା ହିଁ ମୋ ଭୋକକୁ ଶାନ୍ତି ଦେବ। ସେତେବେଳେ ମାଆ କାନ୍ଦିକି କହିଲେ, ତୁମେ ଭିତରକୁ ଆସ। ତେବେ ଯୁବ ସନ୍ନ୍ୟାସୀ ନିଜର ମାଆର ଆଖିର ଲୁହରେ ବି ନ ତରଳି କହିଲା, ନା ମାଆ, ବିନା ଭିକ୍ଷାରେ ନା ମୁଁ ଘରକୁ ଯାଇପାରିବି, ନା ଏଠୁ ଛାଡ଼ିକି ଯାଇପାରିବି, ଆପଣ ପ୍ରଥମେ ମୋତେ ଭିକ୍ଷା ଦିଅନ୍ତୁ, ମୋର ସମୟ ହୋଇଗଲାଣି, ମୁଁ ଏଠାରୁ ପ୍ରସ୍ଥାନ କରିବି। ଲୁହକୁ ଚାପି ମାଆ ଘର ଭିତରକୁ ଗଲେ, ଘରୁ କିଛି ଆଣି ଭିକ୍ଷା ପାତ୍ରରେ ଅଜାଡ଼ି ଦେଲେ। ତାପରେ ଯୋଗୀ ସେଠୁ ପ୍ରସ୍ଥାନ କରି ଆଗକୁ ଚାଲିଲେ। ଏହିପରି ଆଧ୍ୟାତ୍ମିକ ମାର୍ଗରେ ଯାଇ ଅଜୟ ସିଂ ବିଷ୍ଟରୁ ଯୋଗୀ ଆଦିତ୍ୟନାଥ ହୋଇଗଲେ। ଆଜି ଆମେ ଯୋଗୀ ଆଦିତ୍ୟନାଥଙ୍କ ବିଷୟରେ କିଛି ଅଜଣା କଥା କହିବୁ। ତା ପୂର୍ବରୁ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ଦୟାକରି ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏହିଭଳି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଯୋଗୀ ଆଦିତ୍ୟନାଥଙ୍କ ଜନ୍ମ 5 ଜୁନ୍ 1972 ପୁରୀ ଗଡ଼ବାଲର ଉତ୍ତରପ୍ରଦେଶ, ଯାହା ଆଜିର ଉତ୍ତରାଖଣ୍ଡର ପଞ୍ଚୁର ଗାଁରେ ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ପରିବାର ରାଜପୁତ ଜାତିର ଅଟେ। ତାଙ୍କର ପିତାଙ୍କ ନାମ ଥିଲା ଆନନ୍ଦ ସିଂ ବିଷ୍ଟ। ଯୋଗୀ ଆଦିତ୍ୟନାଥ ବର୍ଷ 1999 ଭରତ ମନ୍ଦିର ଇଣ୍ଟରମିଡ଼ିଏଟ୍ ଋଷିକେଶ କଲେଜରେ ପାଠ ଆରମ୍ଭ କରିଥିଲେ। ତାପରେ କୋଟଦ୍ୱାର ପୀତାମ୍ବର ଦୟାଳ ମହାବିଦ୍ୟାଳୟରେ BSc ଆଡ଼ମିସନ୍ ନେଇଥିଲେ। ଏଠୁ ପାସ୍ ହୋଇକି 1992 ଗୋରଖପୁର ୟୁନିଭର୍ସିଟିରେ ଫିଜିକ୍ସ MSc ଆଡ଼ମିସନ୍ କରିଥିଲେ, କିନ୍ତୁ ପାଠ ବିନା ସମାପ୍ତ କରି ଘର ଛାଡ଼ି ପଳାଇ ଯାଇଥିଲେ। ଯେବେ ଘରକୁ ଫେରିଥିଲେ, ସେ ସେତେବେଳକୁ ସନ୍ନ୍ୟାସୀ ଦୀକ୍ଷା ନେଇଯାଇଥିଲେ। ନଭେମ୍ବର 1983 ଫେବୃଆରୀ 1994 ପର୍ଯ୍ୟନ୍ତ ତାଙ୍କୁ ବହୁତ କଠିନ ପରୀକ୍ଷାରେ ସମ୍ମୁଖୀନ ହେବାକୁ ପଡ଼ିଥିଲା, କିନ୍ତୁ ସେ କେବେ ହାର ମାନିନଥିଲେ। ପରେ 15 ଜାନୁଆରୀ 1994 ଗୋରଖ ପୀଠାଧୀଶ ମହନ୍ତ ଅବେଦନାଥ ମହାରାଜ ପୁରା ବିଧିବିଧାନ ଅନୁସାରେ ତାଙ୍କର ଉତ୍ତରାଧିକାରୀ ରୂପେ ଯୋଗୀ ଆଦିତ୍ୟନାଥଙ୍କୁ ଘୋଷଣା କରିଥିଲେ।
ଏବେ ଅଜୟ ସିଂ ବିଷ୍ଟ ପୁରାପୁରି ସନ୍ନ୍ୟାସୀ ହୋଇଯାଇଥିଲେ। ଯୋଗୀଜୀଙ୍କ ବିଷୟରେ ଲେଖିଥିବା ବ୍ୟକ୍ତିମାନେ କୁହନ୍ତି, ପିତା ଆନନ୍ଦ ସିଂ ଏବଂ ତାଙ୍କ ମା ସାବିତ୍ରୀ ଅଜୟକୁ ନେବା ପାଇଁ ଗୋରଖପୁରକୁ ଆସିଥିଲେ। ସେତେବେଳେ ମା ମହାରାଜ ଅବୈଦ୍ୟନାଥଙ୍କୁ କହିଥିଲେ, ମହନ୍ତିଜୀ ମୋର ପୁଅକୁ ମୋତେ ଫେରାଇ ଦିଅନ୍ତୁ। ଏହାପରେ ଅବୈଦ୍ୟନାଥ କହିଥିଲେ, ଚାରି ପୁଅ ଅଛନ୍ତି ତୁମର, ଗୋଟିଏ ପୁଅ ଆମକୁ ଦେଇଦିଅ। ଯାହାକୁ ଶୁଣିକି ଅଜୟଙ୍କ ମାଆଙ୍କ ଆଖିରୁ ଲୁହ ଆସିଯାଇଥିଲା। ତାପରେ ନିଜ ସ୍ୱାମୀଙ୍କ ସହିତ ଗାଁକୁ ଚାଲି ଆସିଥିଲେ। ଇଏ ତ ଥିଲା ଯୋଗୀଙ୍କ ସନ୍ନ୍ୟାସୀ ହେବାର କାହାଣୀ। କ'ଣ ଆପଣ ଜାଣିଛନ୍ତି ଯୋଗୀ ଆଦିତ୍ୟନାଥ ରାଜନୀତିକୁ କେବେ ଓ କିପରି ଆସିଥିଲେ? ତାହେଲେ ଏକଥା ଆଜକୁ 26 ବର୍ଷ ପୂର୍ବର ଥିଲା, ଯେବେ 1998ରେ ଯୋଗୀ ଆଦିତ୍ୟନାଥଙ୍କ ଗୁରୁ ଅବୈଦ୍ୟନାଥ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଏବଂ ତାଙ୍କ ଅଧିକାର ସବୁ ଆଦିତ୍ୟନାଥଙ୍କ ହାତକୁ ଟେକି ଦେଇଥିଲେ। ସେବେଠାରୁ ଯୋଗୀ ଆଦିତ୍ୟନାଥ ରାଜନୀତିର ଜୟଯାତ୍ରା ଆରମ୍ଭ ହୋଇଥିଲା। ସେହି ବର୍ଷ ଗୋରଖପୁରରୁ 12 ଲୋକସଭା ନିର୍ବାଚନରେ ଭାଗ ନେଇଥିଲେ ଯୋଗୀ ଆଦିତ୍ୟନାଥ ଏବଂ ନିର୍ବାଚନ ଜିତିକି ସେ ସବୁଠାରୁ କମ୍ ବୟସର ସାଂସଦ ହୋଇପାରିଥିଲେ। ତାପରେ ସେ ହିନ୍ଦୁ ଯୁବା ବାହିନୀ ଗଠନ କଲେ, ଧର୍ମ ପରିବର୍ତ୍ତନ ବିରୁଦ୍ଧରେ ସେ ମୋର୍ଚ୍ଚା ଆରମ୍ଭ କରିଥିଲେ। କଟ୍ଟର ହିନ୍ଦୁ ଭାବରେ ଜଣାଶୁଣା ଯୋଗୀ ଆଦିତ୍ୟନାଥ ବହୁବାର ବିବାଦୀୟ ବୟାନରେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ଧୀରେ ଧୀରେ ଗୋରଖପୁର ରାଜନୀତିରେ ତାଙ୍କ ଦବଦବା ସମସ୍ତେ ଜାଣିପାରିଥିଲେ, ଯାହାଫଳରେ 19 ମାର୍ଚ୍ଚ 2017 ବିଧାନସଭା ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ହାତେଇ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ଏବେ ମଧ୍ୟ ସେ ନିଜ ପରିବାରଠାରୁ ଦୂରରେ ଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ଉତ୍ତରପ୍ରଦେଶର ଜନତାଙ୍କ ପାଇଁ ତାଙ୍କର ନିଜ ଜୀବନ ସମର୍ପିତ କରିଦେଲେ। ଏହା ଭିତରେ ମାର୍ଚ୍ଚ 2022ରେ ବରିଷ୍ଠ ପତ୍ରକାର ରଜତ ଶର୍ମା ଶୋରେ ଯାଇଥିଲେ ଏବଂ ସେ ନିଜ ବଡ଼ ଭଉଣୀର ସଂଘର୍ଷମୟ ଜୀବନ TV ପର୍ଦ୍ଦାରେ ପ୍ରଥମେ ଦେଖିଲେ ଏବଂ ସେତେବେଳେ ଆଖିରେ ଲୁହ ଝରି ଆସିଥିଲା। ତାଙ୍କ ଭଉଣୀ ଅତି ଗରିବ ଭାବେ ଜୀବନଯାପନ ବିତାଉଛନ୍ତି ଏକଥା ଜାଣିବାକୁ ପାଇଥିଲେ। ତାପରେ ରଜତ ଶର୍ମା ଯୋଗୀଙ୍କୁ କହିଲେ, ଯେମିତି ସବୁ ରାଜନୈତିକ ବ୍ୟକ୍ତି ନିଜ ପରିବାର ପାଇଁ ଧ୍ୟାନ ରଖୁଛନ୍ତି, ଆପଣ କାହିଁକି ରଖୁନାହାନ୍ତି? ସେତେବେଳେ ଯୋଗୀ ନମ୍ର ଆଖିରେ ଉତ୍ତର ଦେଇଥିଲେ, ମୁଁ ତ ଯୋଗୀ ଅଟେ, ପୁରା ପ୍ରଦେଶର ଧ୍ୟାନ ରଖିବା ମୋର କର୍ତ୍ତବ୍ୟ, ଏକ ମୁଖ୍ୟମନ୍ତ୍ରୀ ରୂପେ ରାଜଧର୍ମ ପାଳନ କରିବା ପାଇଁ ଶପଥ ନେଇଛି, ପରିବାର ପାଇଁ ନୁହେଁ। ଦର୍ଶକ ବନ୍ଧୁ, ଆପଣ ହିଁ ଚିନ୍ତା କରନ୍ତୁ, ଯେଉଁଠି ନିଜ ଭବିଷ୍ୟତ ପାଇଁ ଅର୍ଥ ସଞ୍ଚୟ କରି ଟଙ୍କାର ପାହାଡ଼ ରଖିଯାଉଛନ୍ତି ମୁଷ୍ଟିମୟ ଲୋକମାନେ, ସେଠି ଜଣେ ଯୋଗୀ କିଭଳି ନିଜ ଜୀବନ ବିତାଉଛନ୍ତି। ବନ୍ଧୁଗଣ, ଆପଣ ଯୋଗୀଙ୍କ ଜୀବନଶୈଳୀ କେତେ ପ୍ରଭାବିତ କରିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରି ଆମ ଚ୍ୟାନେଲ, ଯଦି ଆପଣ ନୂଆକରି ଆସିଥିବେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ।